ଆଜି ବହୁତ ଦୁଃଖର କଥା, କାରଣ ଆମ ଗହଣରେ ଆମର ସବୁଠାରୁ ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲା, ବହୁତ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଆମ ଗହଣରେ ନାହାନ୍ତି। ଆଜି ସକାଳୁ ତାଙ୍କର କୋଭିଡ୍ରେ ଦେହାନ୍ତ ଘଟିଛି। ବହୁତ କଷ୍ଟ ଲାଗୁଛି, କାରଣ ମୁଁ ପର୍ସନାଲି ତାଙ୍କ ସହିତ ବହୁତ ଜଡ଼ିତ ଥିଲି ଏବଂ ଏଇ ନିକଟରେ 6 ମାସ ତଳେ ତାଙ୍କର ସାନ ଭାଇଙ୍କର ମଧ୍ୟ ଦେହାନ୍ତ ଘଟିଥିଲା। ତେଣୁ ସେ ଟେନସନ୍ ବି ତାଙ୍କର ଥିଲା। ଗୋଟେ ସିନେମା ଆମେ କରିଥିଲୁ ମିଶିକି, ରଙ୍ଗ ନମ୍ବର, ସୁପରହିଟ୍ ଫିଲ୍ମ, ତାର ସେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ବହୁତ ବଢ଼ିଆ ମଣିଷ, ଭଲ ମଣିଷ, ବଢ଼ିଆ ମ୍ୟୁଜିସିଆନ, ବଢ଼ିଆ ଆରେଞ୍ଜର, ସେ ବଢ଼ିଆ ଗିଟାର ବଜାନ୍ତି ଏବଂ ମ୍ୟୁଜିକ୍ କମ୍ପୋଜର ହିସାବ ତ ବହୁତ ବଢ଼ିଆ ନା, ମ୍ୟୁଜିକ୍ ସମସ୍ତଙ୍କୁ ଆରେଞ୍ଜ କରନ୍ତି। ସେଇଥିପାଇଁ ନିଶ୍ଚିନ୍ତ ଭାବରେ ତାଙ୍କର ଦେହାନ୍ତରେ ଓଡ଼ିଶାର ଅପୂରଣୀୟ କ୍ଷତି ମ୍ୟୁଜିକ୍ ଜଗତରେ, ଏବଂ ମୁଁ ଗୋଟେ ଭଲ ମଣିଷକୁ ହରେଇଲି, ଭଲ ବନ୍ଧୁକୁ ହରେଇଲି। ସେଇଥିପାଇଁ ଆଜି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଓମ୍ ଶାନ୍ତି।